ହେଲା ବର୍ତ୍ତମାନ ଆମ୍ବ କଷିଆ ଅଦାଟା ଛେଚା ହେଲା ଦହି ପକାଲେ ଛୁଙ୍କଟା ହବ ହେଲା ତା ସାଙ୍ଗ ଟିକେ ଭୃଷଙ୍ଗ ପତ୍ର ଭୃଷଙ୍ଗ ପତ୍ର ଧନିଆ ପତ୍ର ଓମ୍ଫେଡ ଦହି ରସୁଣ ଟମାଟୋ ନାଙ୍ଗୁଆଣି ଆମ ଚୁଲି ଲଗାରେ ବ୍ୟସ୍ତ ରହିଛନ୍ତି ପିଲାମାନେ ଆମ ବାରି କାଗଜ ଲେମ୍ବୁ ସେମିତି ଟିପୁ ବାବୁ ଯିଏକି ଚୁଲି ଲଗେଇବା ଆରମ୍ଭ କରିଦେଇଛନ୍ତି ଆଜି ଦହି ପଖାଳ ଚିକେନ ଟା ହବ ନା ମୁଁ ତ ଦେଖନ୍ତି ମୁଁ ଟିପୁ ଫେରିଆ କଣ ଆମେ ତା କଣ କହିବା ହଉ ଆଉ ଶିବୁ ଦାଦା ଆମର ଗୋଟେ ଦହି ପଖାଳ ପାଇଁ ବର୍ତ୍ତମାନ ଛୁଙ୍କ ଆରମ୍ଭ ହେଲା ଚିକେନ ପାଇଥିଲା ହବ ରୋଷେଇଆ ହବ ହବ ତୁ ଆଉ କିଛି କରୁନୁ ଆଉ ଆମ୍ବ କଷିଆ ସ୍ମେଲ ପୁରା ଦହି ଟିକେ ପକେଇଦବ ଦିଅ ଗରିବ ସଂସ୍ଥା ଆମର ଶୁଖିଲା ଲଙ୍କା ପକେଇଛି ଦବ ନହେଲେ ତ ଫୁଟଣ ସ୍ମେଲ ପୁରା ଜଙ୍ଗଲକୁ ପୁରା ଘାଣ୍ଟି ଦଉଛି ଆଉ ପିଆଇଙ୍କର ବାରିରେ ଆମେ ଭୃଷଙ୍ଗ ପତ୍ର ଆଣିଛୁ ବାଗେଇକି ଆଜି ଛୁଙ୍କଟା ହେଇଛି ବର୍ତ୍ତମାନ ଚିକେନ ଟା କଷିବା ଆରମ୍ଭ ହବ ମସଲା ରେଡି ପଖାଳ ପାଇଁ ମୁଖ୍ୟ ଜିନିଷଟା ପଖାଳ ପାଇଁ ଜଗା ବାବୁଙ୍କ ଘରୋଇ ଚୁପା ଆମ୍ବୁଲ ତାଙ୍କ ବାରିରେ ହେଇଥିବା ବାଇଗଣ ପଲେଇ ଆମ୍ବ ରହିଛି ବାରି ଲଙ୍କା ପିଆଜ କେତେ କି ଚିକେନ ଅଦା ରସୁଣ ଛେଚିବା ଆରମ୍ଭ ହେଇଗଲା ତିନିଟା ରଖିଦ ଇଏ ପାଇଁ ସେଥିରେ କଞ୍ଚା ଲଙ୍କା ସବୁ ଏକାଥରେ ପକେଇବୁ ଆମର ଆଜ୍ଞା ଗରିବ ସଂସ୍ଥା ଆମେ ଏତେ ଆମେ ତ ହେଲୁ ଗରିବ ଲୋକ ଆଜ୍ଞା ରୋଷେଇଆ ବି ନିଜେ ବର୍ତ୍ତମାନ କାଠ ଭାଙ୍ଗିବାରେ ବ୍ୟସ୍ତ କଣ କରିବା ଆମ ଶିବୁ ଭାଇ ଛେଚୁଛନ୍ତି କାକୁଡି ଟମାଟୋ ଧୋଇବାକୁ ଝରଣାକୁ ଆମ ଶିବୁ ଭାଇ ଯିଏକି ଧନିଆ ପତ୍ର ଧୋଉଛନ୍ତି ଚିକେନ କେଜିରେ ଆସିବ କହୁଛି ଖାଇବ ଚିକେନ ଯିଏ ଏତେ ଖାଇବ ଆସିବ ଖାଇବେ 100 ବାଲା ହାତେ ଓ କଲରକୁ ଜାଳ ବେଶୀ ସ୍ମେଲ ଜାଳ ବେଶୀ ହେଇଯିବ କି ଆରେ ସବୁଣି ମନା କଲା ଚିକେନ ରେଡି ହେଇ ଆସିଲା ପାଣି ଦେବୁ ପାଣି ଇଏ ହେଲା ପାଗଟା ହେଇଛି ମହୁଲି ପାଗଟା ଏଇ ତତେ କେତେ ଥର ମନା କରାହବ ଏଇ ଛୁରୀ ଆଣିବୁନି ବୋଲି ବର୍ତ୍ତମାନ ଚିକେନ ଚାଖିବା ପାଇଁ 2 ଜଣଙ୍କ ଭିତରେ ମାଡ଼ ଗୋଡ଼ ଧନିଆ ପତ୍ର ନେବନି କି ମୋବାଇଲ ଧାନ କରି
ଥାଉ ଏତିକି ଧନିଆ ପତ୍ର। ୱାଓ ପକା ଧନିଆ ପତ୍ର ଆଉ ଧନିଆ ପତ୍ର ପକା ଘରକୁ ନେବୁ କି ନମ୍ବର ଡାକିଲ। ପଖାଳ ମଜା ଜଙ୍ଗଲରେ।